नमस्कार। गुड न्यूज़ फॉर अस, मेट्रो टीवी ब्यूरो ये चैनल मु विश कर छी चैनल बहुत ऊपर को जाओ। नमस्कार, उत्कल प्रदेश को स्वागत करै छी मु कुस्मिता। प्रथमे हेडलाइंस, छत्तीसगढ़ अभिमुखे बीजेडी दल महानदी प्रसंग रे स्थिति अनुधान पाई छत्तीसगढ़ गस्तरे बीजेडी रे स्वतंत्र टीम। सरकारी योजना रे वंचित तेहडी रे भिन्नक्षम रामचंद्र नेता तथा प्रशासन रे उदासीनता रे शिकार। जंगल सुरक्षा पे जागृत पहरी पाटनागढ़ रे स्वच्छसेवी बजरंगी सेवा दल कर्मी। इंडिया वेस्ट इंडीज रे तृतीय टेस्ट मैच विराट कोहली को अधिनायकत्व रे खेलिबो भारतीय दल। वर्तमान संपूर्ण खबर। सांसद प्रसन्न आचार्य नेतृत्व में महानदी जल बिवाद प्रसंगे बीजेडी एक 12 जनिया टीम छत्तीसगढ़ अभिमुखे यात्रा आरंभ करिसेंति। एहि टीम रे टेक्निकल एक्सपर्ट माने अछन्ति। एहि टीम छत्तीसगढ़ जाई केलो प्रकल्प समेत अन्यन स्थिति को नै मध्ये अनुधान करिवो, सेठारे फेरी मुख्यमंत्री को एनै रिपोर्ट देबो। महानदी जल बिवाद प्रसंगे ग्राउंड जीरो तदंत पर सांसद प्रसन्न आचार्य नेतृत्व में बीजेडी 12 जनिया टीम छत्तीसगढ़ अभिमुखे यात्रा आरंभ कर टीम रे टेक्निकल एक्सपर्ट माने अछन्ति। प्रथमे एही प्रतिनिधि दल ब्रजराज नगर कनकतुरा रे पहुंची केलो प्रकल्प द्वारा क्षतिग्रस्त होगा थोड़ा लोक मान भेटार कार्यक्रम रही टीम छत्तीसगढ़ अभिमुखे यात्रा करिवो। एही दुईदिनिया गस्त समय महानदी उपर मुंडे केते प्रकल्प छत्तीसगढ़ कर से सबू प्रकल्प ओडिशा उपर कौन प्रभाव पड़े और हीराकुद बंध को पानी प्रवाह केते प्रभावित हो से संपर्क में दल टिकनिक अनुधान कर। अन्यपक्ष महानदी प्रकल्प अनुधान पर छत्तीसगढ़ जाऊथिबा बीजेडी स्वतंत्र टीम को कला पताका प्रदर्शन उद्यम बेले बेलपहाड़ पुलिस 10 जन बीजेपी कर्मी को अटक रखी। बेलपहाड़ में यही बीजेपी कर्मी मैंने विरोध प्रदर्शन प्रस्तुति होता समय खबर पाई स्थानीय पुलिस सेमानको अटक रखी। बीजेडी यही दल समस्त स्थिति अनुधान कर आसवा पर मुख्यमंत्री को एने एक रिपोर्ट देव। ब्यूरो रिपोर्ट, मेट्रो टीवी ब्यूरो। राज्य बीजेडी सुप्रीमो नवीन पटनायक दल श्रृंखला आचरण करने लगी समस्त नेता और कर्मी को परामर्श दे आसी, किंतु बीजू छात्र जनता दल राज्य संपादक प्रिंस राकेश नायक दल विशृंखला आचरण करुवा अभियोग होता। एने दल बहिष्कार कर बीजेडी तार स्वच्छतार परिचय दे। राज्य बीजेडी सुप्रीमो नवीन पटनायक दल श्रृंखला आचरण करने लगी सर्वदा नेता और कर्मी परामर्श दे आस। संप्रति बीजू छात्र जनता दल राज्य संपादक प्रिंस राकेश नायक को दल बहिष्कार कर बीजेडी तार स्वच्छतार परिचय दे। प्रिंस राकेश नायक एकाधारे बीजू छात्र जनता दल राज्य संपादक तथा तो भद्रक जिला चांदवाली ब्लक भूईवृत्ति पंचायत सभापति मध्य थिले। गत किछि दिन धरी श्री नायक दल विशृंखला आचरण करथिबा अभियोग होई आसुथिला। एने तांको विरुद्धरे श्रृंखलागत कार्यानुष्ठान ग्रहण करबाको दाबी होई आसुथिला। एने चांदवाली बीजेडी कार्यालय एक बैठक अनुष्ठित होइथिला। छात्र जनता दल राज्य सभापति तथा चांदवाली विधायक व्योमकेश राय, बीजेडी जिला उपसभापति तथा ब्लॉक सभापति प्रताप चंद्र धल, जिला कार्यकारिणी सदस्य अशोक कुमार बल प्रमुख शताधिक बीजेडी नेता और टाणुआ कर्मी सेठारे उपस्थित थे। बीजु छात्र जनता दल राज्य संपादक श्री नायकों विरुद्ध में विभिन्न महल विशृंखला आचरण करुवा अभियोग संपर्क में आलोचना करते। दल स्थिति को सुदृढ़ करने को दल बहिष्कार करा जरूरी आलोचना होता। छात्र संसद निर्वाचन में केतेक युवकों राकेश आक्रमण करते और पुलिस गिरफ्तार तेरे कोर्ट परिसर में पुलिस आखिरे धूली दे राकेश चंपट मारी घटना बीजेडी मुंड व्यथार कारण साजिश। तिहिडर संजय दास का रिपोर्ट, मेट्रो टीवी ब्यूरो। पाटनागढ़ रामसगढ़ ठारे एक निर्माणाधीन घर कांथ भूसुणी जड़े कार्यरत राजमिस्त्री मृत्यु घटी जमापड़ से तेंडापदा गाँव संपद सेठ बोली जमापड़ सोमवार प्रबल वर्षा होगा कारण घर कांथ भूसुड़ी जाता फल संपर्कर सेठार मृत्यु घटी। पाटनागढ़ ब्रह्मपुर स्थित रामसगढ़ ठारे निर्माणाधीन कोठाघर कांथ भूसुड़ी निकटस्थ तेंडापदा गाँव 28 वर्षीय राजमिस्त्री संपद सेठ घटनास्थल में मृत्यु घटी। सोमवार प्रबल वर्षा होगा कारण से संध्या समय निर्माणाधीन घर काम तदारख आसी दुर्भाग्यवशत कांथ भूसुड़ी पड़ जाता। घटना संपर्क में खबर पाई पाख पड़ोशी घर मालिक रोहित पटेल को खबर देते। मालिक संगे संगे दमकल बाहन और पुलिस को खबर देते। पाटनागढ़ पुलिस और दमकल बाहन घटनास्थल में पहुंची
ସମ୍ପର୍କର ମୃତ ଶରୀରକୁ ଉଦ୍ଧାର କରି ପାଟନାଗଡ଼ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଟନାଗଡ଼ରୁ ସୁନୀଲ ଚୌଧୁରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଜଙ୍ଗଲର ସୁରକ୍ଷା ସହ ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ଶପଥ କରି ଦୀର୍ଘ ବର୍ଷ ଧରି ବୃକ୍ଷରୋପଣ ଲାଗି ପଡ଼ିଛନ୍ତି ଏକ ସେବା ଦଳ। ଏଭଳି ଏକ ସ୍ୱଚ୍ଛାସେବୀ ସଂଗଠନ ବଜରଙ୍ଗୀ ସେବା ଦଳର କର୍ମୀମାନେ ଜଙ୍ଗଲର ଉପକାର ଆଉ ନିଜ ଅଞ୍ଚଳରେ ହଜାର ହଜାର ଗଛ ଲଗାଇ ଉଦାହରଣ ସୃଷ୍ଟି କରିପାରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ଘସିଆନା ଗ୍ରାମର ବଜରଙ୍ଗୀ ସେବା ଦଳ ନାମକ ସ୍ୱଚ୍ଛାସେବୀ ସଂଗଠନର ଭାଇମାନେ ଆଦିବାସୀ ଅଧ୍ୟୁଷିତ ତଥା ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ପାଟନାଗଡ଼ ଉପଖଣ୍ଡରୁ 20 କିଲୋମିଟର ଦୂରତାରେ ଅବସ୍ଥିତ ଘସିଆନା ଗ୍ରାମ। ଏହି ଗାଁର ଅଧିକାଂଶ ଲୋକେ କୁଲି ମଜୁରୀ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏହିଭଳି ଏକ ଗାଁର କିଛି ଯୁବକ ତାଙ୍କ ଗାଁ ନିକଟସ୍ଥ ଜଙ୍ଗଲ ସୁରକ୍ଷା ପାଇଁ ବାହାରିଥିଲେ। 5-6 ଜଣ ପିଲା ପ୍ରଥମେ 2009 ମସିହାରୁ ଆରମ୍ଭ କରିଥିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଉ ଲଗେଇ ଚାଲିଲେ ଗଛ। ଜଙ୍ଗଲ ଭିତରେ ଖାଲି ପଡ଼ିଥିବା ସ୍ଥାନରେ, ପୋଖରୀ ହିଡ଼ରେ, ରାସ୍ତା କଡ଼ରେ ଏପରି 10,000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ସାରିଛନ୍ତି ଏମାନେ। ତେବେ ଏତିକିରେ ତାଙ୍କର କର୍ତ୍ତବ୍ୟ ସରିଯାଇ ନାହିଁ। ଗଛ ଲଗାଇବା ପରେ କେମିତି ତାହା ବଡ଼ ହେବ ତାହା ପାଇଁ ବି ଏମାନେ ଚିନ୍ତା କରିଥାନ୍ତି। ଛୋଟ ଗଛର ଚାରିପଟେ ବାଡ଼ ଦେଇ କିଛି କିଛି ଦିନର ବ୍ୟବଧାନରେ ଖତ ସାର ବି ଦିଅନ୍ତି ନିଜ ହାତରୁ ଟଙ୍କା ଖର୍ଚ୍ଚ କରି। ନିଜେ ଲଗାଇଥିବା ଗଛକୁ ସୁରକ୍ଷା ଦେବା ପାଇଁ, ଜଙ୍ଗଲ ମାଫିଆଙ୍କ ଦାଉରୁ ରକ୍ଷା କରିବା ପାଇଁ ରାତିରେ ପେଟ୍ରୋଲିଂ ମଧ୍ୟ କରିଥାନ୍ତି ଏହି ସ୍ୱଚ୍ଛାସେବୀ ଭାଇମାନେ। ଏପରିକି ଜଙ୍ଗଲକୁ ଧ୍ୱଂସ କରୁଥିବା ଚୋରମାନଙ୍କୁ ଧରି ପୋଲିସରେ ଅବା ବନପାଳକୁ ଫୋନ୍ ଯୋଗେ ଜଣାଇ ମାମଲା ମଧ୍ୟ ଏମାନେ ରୁଜୁ କରିଥାନ୍ତି। ଏବଂ ଖାଲି ସେଟା ଯୋଗେଇ ଦେଇକିରି ତାଙ୍କର କର୍ତ୍ତବ୍ୟ ସରିଗଲା ବୋଲି ସେମାନେ ନେଇ ଭାବବାର୍, ତାକେ ବଡ଼ କରବାର୍ ତକ ସେମାନେ ଲାଗିଛନ୍। ଆଉ ରାତିରେ ଇଭିନ୍ ରାତିରେ କାଠ ମାଫିଆ ମାନଙ୍କରନୁ ବଞ୍ଚାବାର୍ ଲାଗି ବି ସେମାନେ ପାଳି କରିକିରି ଜଗୁଛନ୍। ଆଉ ଯେନ୍ଟା ଗୋଟେ ବହୁତ ଗୋଟେ ବଡ଼ ପଦକ୍ଷେପ, ମହତ ପଦକ୍ଷେପ ତାଙ୍କର। ଆଉ ଆଜି ତ ଏମାନେ ପାଖାପାଖି 1,000 ଗଛ ଯୋଗେଇଛନ୍। ଆଗରୁ ବି ସେମାନେ ଯୋଗେଇଛନ୍, 2-3 ବର୍ଷ ହେଲା ଏମାନେ ବହୁତ ଗଛ ଯୋଗଉଛନ୍। ଏହି ବଜରଙ୍ଗ ସେବା ଦଳର ଭାଇମାନେ ଜଙ୍ଗଲ ସୁରକ୍ଷା ସହ ଅନେକ ସେବା ଯୋଗାଇ ଆସୁଛନ୍ତି। ଅଞ୍ଚଳରେ ରକ୍ତଦାନ, ଗୋ ସୁରକ୍ଷା, ଅସହାୟ ଲୋକମାନଙ୍କୁ ଡାକ୍ତରଖାନା ପହଞ୍ଚାଇଥାନ୍ତି ଏହି ସ୍ୱଚ୍ଛାସେବୀ ଭାଇମାନେ। ଦିନସାରା ପେଟପାଟଣା ଚିନ୍ତା ଆଉ ଅବସର ସମୟରେ ସମାଜ ପାଇଁ ତଥା ନିଜ ଅଞ୍ଚଳ ପାଇଁ ମଧ୍ୟ ଏମାନେ ଚିନ୍ତା କରିଥାନ୍ତି। ଏହି ଯୁବକମାନେ ସନ୍ଧ୍ୟାରେ ବାହାରି ପଡ଼ନ୍ତି ଜଙ୍ଗଲକୁ ପେଟ୍ରୋଲିଂରେ। ଏହି ସଂଗଠନର ଭାଇମାନଙ୍କୁ ମାର୍ଗଦର୍ଶନ ଦିଅନ୍ତି ପାଟନାଗଡ଼ର କିଛି ବୁଦ୍ଧିଜୀବୀ ଓ ସେବା ଦଳର ସଭାପତି। ଏ ବର୍ଷ 3,000 ଗଛ ଲଗାଇବେ ବୋଲି ଘସିଆନା ଶାଖାର ସଭାପତି ଜଣାଇଥିବା ବେଳେ ଏଯାଏଁ ସେମାନେ 500 ଚାରା ଲଗାଇ ଦେଇଛନ୍ତି। ବନ ବିଭାଗର ସମ୍ପୂର୍ଣ୍ଣ ସହଯୋଗ ସହ ଲରମ୍ଭା ଫରେଷ୍ଟର ଆଶୁତୋଷ ମହାକୁଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯୁବକମାନେ ଚାରା ରୋପଣ କରିଛନ୍ତି। ଫରେଷ୍ଟର ମଧ୍ୟ ଏମାନଙ୍କ ବୃକ୍ଷ ପ୍ରତି ଭଲ ପାଇବାକୁ ବୁଝି ସବୁବେଳେ ସହଯୋଗର ହାତ ବଢ଼ାଇଛନ୍ତି। ଚୋର ତ ଚୋରି କରିବେ, କିନ୍ତୁ ଆମେ ଆମ କର୍ତ୍ତବ୍ୟ ଜାରି ରଖିବୁ, ଏହିଭଳି ସେମାନେ କହିଛନ୍ତି। ଚୋରି ହୋଇଥିବା ଗଛ ପାଖରେ ଆଉ ଏକ ଗଛ ଲଗାଇ ତାହାର ବିକଳ୍ପ ବ୍ୟବସ୍ଥା କରିବୁ ବୋଲି ଜଣାଇଛନ୍ତି ସେବା ଦଳର ସଭାପତି ବାଦର ମିଶ୍ର। ଏବଂ ସେମାନେ କିପରି ଜଙ୍ଗଲ ସୁରକ୍ଷା ଉପରେ ସଚେତନ ହେବେ ସେ ବିଷୟରେ ମୁଁ ସେମାନଙ୍କୁ ମଧ୍ୟ ଧାରଣା ଦେଇଛି। ଏବଂ ନୂତନ ବନୀକରଣ ଏବଂ ପ୍ରାକୃତିକ ଜଙ୍ଗଲ ସୁରକ୍ଷା ବିଷୟରେ ସେମାନେ ସଚେତନ ହୋଇ ଜଙ୍ଗଲ ସୁରକ୍ଷା କାର୍ଯ୍ୟକ୍ରମ ଉପରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଅଞ୍ଚଳର ପ୍ରାକୃତିକ ଜଙ୍ଗଲ ସୁରକ୍ଷାରେ ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି। ଯୁବକମାନଙ୍କ ଏଭଳି ପ୍ରଚେଷ୍ଟାକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ଅଞ୍ଚଳର ସବୁଜିମାକୁ ବଜାୟ ରଖିପାରିଥିବାରୁ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ପାଟନାଗଡ଼ରୁ ସୁନୀଲ ଚୌଧୁରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବୁଲେଟିନ୍ରେ ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର ପ୍ରେଜେଣ୍ଟିଂ ମାଇଣ୍ଡ ବଗ୍ଲିଂ 7-ଡେ ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍, ଭୁବନେଶ୍ୱର। ଅଭେଲ୍ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ୍ ବୁକିଂ, ଭିଜିଟ୍ ଟୁଡେ। ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମ୍ରିତା କମ୍ପ୍ଲେକ୍ସ, CRPF ସ୍କୋୟାର, ଭୁବନେଶ୍ୱର। ଫୋନ୍ ନମ୍ବର 9238846054। ବ୍ରେକ୍ ପରେ ସ୍ୱାଗତ। ଭିନ୍ନକ୍ଷମମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁ ଯୋଜନା ପ୍ରଣୟନ କରାଯାଉଛି, କିନ୍ତୁ ଛାମୁଆ ନେତାମାନଙ୍କ ଉଦାସୀନତା ଶିକାର ହେଉଛନ୍ତି ଏହି ଭିନ୍ନକ୍ଷମମାନେ।
ଯୋଜନାରେ ହକଦାର ହେବା ପରିବର୍ତ୍ତେ ସେମାନେ ପ୍ରତାରିତ ହେଉଛନ୍ତି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମାଣିପୁର ଗାଁରେ। ଚାନ୍ଦବାଲି ବ୍ଲକ ତୋଟାପଡ଼ା ପଞ୍ଚାୟତ ମାଣିପୁର ଗାଁର 57 ବର୍ଷୀୟ ରାମଚନ୍ଦ୍ର ଦାସ, ସେ ସମ୍ପୂର୍ଣ୍ଣ ଅନ୍ଧ ଓ ଦୁଇ ହାତ ପାପୁଲି ଅକାମୀ ହୋଇଯାଇଛି। ଏନେଇ ସେ ସରକାରଙ୍କ ପକ୍ଷରୁ 100% ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ପାଇଛନ୍ତି। ବିଗତ ବର୍ଷ ବର୍ଷ ଧରି ଭିନ୍ନକ୍ଷମ ଭତ୍ତା ଓ ମୁଠାଇ ଚାଉଳ ପାଇଁ ପଞ୍ଚାୟତ ସ୍ତରରେ ବହୁବାର ସେ ଆବେଦନ କରିଛନ୍ତି, କିନ୍ତୁ ଭତ୍ତା ମିଳିବା ତ ଦୂରର କଥା, କେତେକ ଥର ତାଙ୍କ ଆବେଦନ ଫର୍ମ ବି ପଞ୍ଚାୟତ କାର୍ଯ୍ୟାଳୟରୁ ହଜିଯାଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ପଞ୍ଚାୟତରୁ ବିଫଳ ହୋଇ ସେ ସ୍ଥାନୀୟ ଜନପ୍ରତିନିଧି ଓ କରିତ କର୍ମା ଛାମୁଆ ନେତାମାନଙ୍କୁ ମଧ୍ୟ ଭେଟିଥିଲେ। ସେମାନେ ନୂଆ କରି ଆବେଦନ କରିବାକୁ କହିବା ସହ ଭତ୍ତା ମିଳିବ ବୋଲି କହି ଦିନ ଗଡ଼ାଇ ଚାଲିଛନ୍ତି। ଏପରିକି ଖାଦ୍ୟ ସୁରକ୍ଷା ଆଇନ ବଳରେ ଖାଉଟି କାର୍ଡ଼ଟିଏ ମଧ୍ୟ ତାଙ୍କୁ ମିଳିନାହିଁ। ରାମଚନ୍ଦ୍ରଙ୍କ ସ୍ତ୍ରୀ ପରଘରେ କାମ କରି ସ୍ୱାମୀ ଆଉ 5 ପିଲାଙ୍କୁ ବଡ଼ କଷ୍ଟରେ ଚଳାଇ ଆସୁଛନ୍ତି। ବୟସ ବଢ଼ିବା ସହ ସେମାନଙ୍କର ଆଉ ଶକ୍ତି ପାଉନି ପରିବାର ଚଳାଇବାକୁ। ଶେଷରେ ସକଳ ଆଶା ଭରସା କରି ସେ ବିଡିଓ ମନୋଜ କୁମାର ପାତ୍ରଙ୍କୁ ଭେଟି ଗୁହାରି କରିଛନ୍ତି। ବିଡିଓ ଶ୍ରୀ ପାତ୍ର ଏ ସମ୍ପର୍କରେ ସମୀକ୍ଷା କରିବା ସହ ତୁରନ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀକୁ ଡାକି ନୂଆ ଆବେଦନ ଫର୍ମ ଜରିଆରେ ସେମାନଙ୍କ ସମସ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାମଚନ୍ଦ୍ର ଓ ତାଙ୍କ ପରିବାର ଆଗକୁ କି ପ୍ରକାର ସରକାରୀ ସହାୟତା ପାଇବେ ତାହା ଏବେ ଦେଖିବାକୁ ବାକି ରହିଲା। ତେହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମହାନଦୀ ପ୍ରସଙ୍ଗକୁ ନେଇ ଥମୁନି ରାଜନୀତି। ମହାନଦୀ ଉପରେ ଛତିଶଗଡ଼ ସରକାରଙ୍କ କେଲ ପ୍ରକଳ୍ପକୁ ବିରୋଧ କରି ସୋମବାର ସମାଜବାଦୀ ପାର୍ଟି ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ରବି ବେହେରା ଯୋଗ ଦେଇଥିଲେ। ମହାନଦୀକୁ ନେଇ ଥମୁନି ରାଜନୀତି। ମହାନଦୀ ଉପରେ ଛତିଶଗଡ଼ ସରକାରଙ୍କ କେଲ ପ୍ରକଳ୍ପକୁ ବିରୋଧ କରି ଆଜି ସମାଜବାଦୀ ପାର୍ଟି ପକ୍ଷରୁ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ରବି ବେହେରା ଯୋଗ ଦେଇଥିଲେ। ଏହି ବିକ୍ଷୋଭରେ ଛତିଶଗଡ଼ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ପୁଣି ଏକ ସର୍ବଦଳୀୟ ବୈଠକ ଡାକିବାକୁ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ସରକାରଙ୍କୁ ଦାବି କରିଥିଲେ। ଏ ସମ୍ପର୍କରେ ସେ କହିଛନ୍ତି ଯେ ମହାନଦୀ ପାଣିକୁ ନେଇ ଛତିଶଗଡ଼ ସରକାର ରାଜନୀତି କରୁଛନ୍ତି। ଆମେ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମର୍ଥନ କରୁଛୁ ଏବଂ ଏହି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି କରୁଛୁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ପୁଲିସ କର୍ମଚାରୀମାନଙ୍କୁ ସେଠାରେ ନିଯୁକ୍ତ କରାଯାଇଥିଲା। ଏହି ବିକ୍ଷୋଭରେ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ରବି ବେହେରା, ରାଜ୍ୟ ସମ୍ପାଦକ ସୁଦର୍ଶନ ପ୍ରଧାନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ବିକ୍ଷୋଭକୁ ଅଧିକ ତୀବ୍ରତର କରିଥିଲେ। ମହାନଦୀ ପାଣିକୁ ନେଇ ସମାଜବାଦୀ ପାର୍ଟି ଗତ ଜୁଲାଇ 4 ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସର୍ବଦଳୀୟ ବୈଠକ ଡାକିବା ପାଇଁ ଅନୁରୋଧ କରିଥିଲା ଏବଂ ନିବେଦନ କରିଥିଲା। ସର୍ବମାନ୍ୟ ନେତା ଭାବରେ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସେ ଓଡ଼ିଶାବାସୀଙ୍କର ନେତୃତ୍ୱ ନେଇ ପ୍ରଧାନମନ୍ତ୍ରୀଙ୍କ କବାଟ ଠକ୍ ଠକ୍ କରନ୍ତୁ। ଛତିଶଗଡ଼ ଏକତରଫା ଭାବରେ ମହାନଦୀରେ ଏବଂ ୟୁବ ନଦୀରେ ଯେଉଁ ଆନିକଟ ନିର୍ମାଣ କରି ଓଡ଼ିଶାକୁ ମରୁଭୂମି କରିବାର ଚକ୍ରାନ୍ତ କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମୌସୁମୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଭାରତ ୱେଷ୍ଟଇଣ୍ଡିଜର ତୃତୀୟ ଟେଷ୍ଟ ମ୍ୟାଚ୍, ମଙ୍ଗଳବାର ୱେଷ୍ଟଇଣ୍ଡିଜ ବିପକ୍ଷରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ ସମୟ ସକାଳ 10:30 ସମୟରେ ଏହି ମ୍ୟାଚ୍ ଖେଳାଯିବ। ଭାରତ ପକ୍ଷରୁ ବିରାଟ କୋହଲି ଏହାର କ୍ୟାପ୍ଟେନସିପ୍ କରିବେ। ମଙ୍ଗଳବାରଠାରୁ ୱେଷ୍ଟଇଣ୍ଡିଜର ନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଭାରତ ୱେଷ୍ଟଇଣ୍ଡିଜ ବିପକ୍ଷରେ ତୃତୀୟ ଟେଷ୍ଟ ମ୍ୟାଚ୍ର କାର୍ଯ୍ୟକ୍ରମ ରହିଛି। ଏହି ମ୍ୟାଚ୍ ସେଠାକାର ସମୟ ସକାଳ 10:30 ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଭାରତ ସିରିଜ ଜିତିବାକୁ ରଣକୌଶଳ ନେଇ ପଡ଼ିଆକୁ ଓହ୍ଲାଇଥିବା ବେଳେ ୱେଷ୍ଟଇଣ୍ଡିଜ ବିଜୟଧାରାକୁ ଫେରିବାକୁ ଚେଷ୍ଟା କରିବ। ୱେଷ୍ଟଇଣ୍ଡିଜ ଦଳ ପ୍ରଥମ ଟେଷ୍ଟରେ ଗୋଟିଏ ଇନିଂସରେ 92 ହାରିଯାଇଥିଲା ଏବଂ ବର୍ଷା ଯୋଗୁଁ ଦ୍ୱିତୀୟ ଟେଷ୍ଟକୁ ଡ୍ର କରାଯାଇଥିଲା। ଭାରତୀୟ ଦଳ 1-0 ସିରିଜରେ ଆଗୁଆ ଥିବା ବେଳେ ଏହି ମ୍ୟାଚ୍କୁ ଜିତି ସିରିଜ ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଉତ୍କଳ ପ୍ରଦେଶରେ ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।